ଆଜ୍ଞା ନମସ୍କାର। ନମସ୍କାର ନମସ୍କାର କିଏ ତୁମ ବାବା? ସାର୍ ଆପଣ ଦୁଲଦୁଲି ଡିଜେ ମାଲିକ ତ? କାଇଁ ଲାଗୁନି। ଲାଗୁନି ରେ ଦାଢ଼ି କାଟି ଲମ୍ବା ନିଶ ରଖିଗଲି ତଥାପି ବିଷ ଯାଉନି। ଆଉ କ'ଣ ପୁରା ନଣ୍ଡା ହେଇଯାଇଥିଲେ ମନ ସେ ନେଇ ନାଟା। ସରି ସାର୍ ଆପଣ ତ ଡିଜେ ମାଲିକ ହେଲେ ଇଏ ଭୟାନକ ବିଭତ୍ସ ଲୋକଟା କିଏ? ଆରେ ମୋର ଆର ଟଙ୍କା ଥିଲା ବାଗ ଶାଗ ବଜେଇଲା ନାହିଁ ବୋଲି ଲୋକ କମ୍ପ୍ଲେନ୍ କଲେ। ମୁଁ ଗୋଟେ ନୂଆ ଡିଜେ ଅପରେଟରଟେ ମାଳି ସାହିରୁ ଆଣିଛି। ମାଳି ସାହିର ଡିଜେ ଅପରେଟର ତାହେଲେ ତ ପୁରା ଗାବୁ ଗାବୁକିରି ବଜଉଥିବ ଆଉ। ମାଳି ସାହି କହିନି ଜିରା ନା ମାଲେସିଆ। ସାର୍ ଆପଣଙ୍କ ଡିଜେ ତ ପୁରା ଏରିଆ ଫେମସ୍। ଆଉ ଆର୍ଥରିକ ଆସିଥିଲୁ ଟାଇମ୍ ହେଲାନି। ସାର୍ ଏଥରିକ ତ ଠିକ୍ ଟାଇମ୍ରେ ଆଇଛୁ। 7 ତାରିଖରେ ଗଣେଶ ପୂଜା, 8 ତାରିଖରେ ଆମର ଭସାଣି ହେବ। ଡିଜେଟା ବୁକ୍ କରିଦିଅ। ଆଖ ନା ଫାଙ୍କା